କେବେ ସପନର ସୌଦାଗର ସାଜି ଛାତି ତଳେ ଡିଙ୍ଗଡଙ୍ଗ କରିଛନ୍ତି ତ କେବେ ଦୁବାଇରେ ଦିଲ୍ ହଜାଇ ପ୍ରେମିକାକୁ ଆଣିଦେଇଛନ୍ତି ଲକ୍ଷେ ଫଗୁଣ। ମୁଁ ଏକା ତୁମର କହି ସ୍ମାଇଲ୍ ପ୍ଲିଜ୍ର ସଙ୍କେତ ଦେଇ ପ୍ରେମର ଠିକଣା ବତାଇଥିବା ସବ୍ୟସାଚୀ ଶେଷରେ ନାୟିକା ଅର୍ଚ୍ଚିତାଙ୍କ ହାତ ଧରି ତୋର ମୋର ଯୋଡ଼ି ସୁନ୍ଦର କହିବାକୁ ଯାଉଛନ୍ତି। ଆଜ୍ଞା ହଁ, ଆଜି ହେଉଛି ଅଲିଉଡ଼ର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କ ବିବାହ। ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ର ଯୋଡ଼ି ବନିବେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ସିନେ ପରଦାରେ ଦର୍ଶକ ଦୁଇ ଯୋଡ଼ିଙ୍କୁ ବେଶ୍ ପସନ୍ଦ କରିଥିବା ବେଳେ ଏବେ ସତସତିକା ଜୀବନର ଯୋଡ଼ି ବନୁଛନ୍ତି ସବ୍ୟ ଅର୍ଚ୍ଚିତା। ଜୀବନ ସାଥୀ ବନିବାକୁ ଯାଉଥିବା ପରଦାର ଯୋଡ଼ି ବିବାହର କିଛି ଫଟୋ ଛାଡ଼ିଛନ୍ତି। ତେବେ ଲକ୍ଡାଉନ୍ ସମୟରେ ସବ୍ୟସାଚୀଙ୍କୁ ରିଲ୍ ହିରୋରୁ ରିଏଲ୍ ହିରୋ ହେବାର ଦେଖିଛି ଓଡ଼ିଶା। କେବେ ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ମାଟିକୁ ଆଣିବା ହେଉ, କେବେ ବାହାରେ ପଶିଥିବା ଲୋକଙ୍କୁ ସାହାଯ୍ୟ କରିବା, ତେଣୁ ଅଭିନୟ ସହ ସାମାଜିକ କାମରେ ନିଜକୁ ନିୟୋଜିତ କରି ଲୋକଙ୍କ ହୃଦୟ ଜିଣିଥିବା ସବ୍ୟସାଚୀଙ୍କର ଶେଷରେ ହାତଗଣ୍ଠି ପଡ଼ିବାକୁ ଯାଉଛି। ଆଜି ସାତ ଜନମର ସାଥୀ ହେବେ ସବ୍ୟାର୍ଚ୍ଚିତା। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।